ଏହି କାର୍ଯ୍ୟଟି କରିବା ମୋ ଦ୍ୱାରା ତ ସମ୍ଭବ ନୁହଁ, ଇମ୍ପସିବୁଲ୍। ନା ଏହି କାର୍ଯ୍ୟଟି ଆମ ଯୌଦପୁରୁଷରେ କେହି କରି ଆସୁଥିଲେ, ନା ଏହି କାର୍ଯ୍ୟଟି ଆଗାମୀ ଭବିଷ୍ୟତରେ ଆମ ବଂଶ ବୁନିୟାଦି କରିବ। ଏହି କାର୍ଯ୍ୟଟି ଏବେ କରାଯାଇପାରିବ ନାହିଁ, ଏହି କାର୍ଯ୍ୟଟି କେବେ ବି କରାଯାଇପାରିବ ନାହିଁ। ଏମିତି କେବେ ହୋଇନାହିଁ, ଏମିତି ହେବା ସମ୍ଭବ ବି ନୁହଁ। ଟିକେ ଭାବନ୍ତୁ ତ, ଆପଣ ଏପରି କ'ଣ କାର୍ଯ୍ୟ କରୁଛନ୍ତି ତାହା ପୁଣି ହେବ ନାହିଁ? ଏଇଟା ଗୋଟେ କଥା ନା। ନିୟମ ଡକାଛି ଯେ ଆପଣ ପାଠ ପଢ଼ିବେ, ପାସ୍ କରିବେ ନାହିଁ। ପାସ୍ କଲେ ଆପଣଙ୍କୁ ଚାକିରି ମିଳିବ ନାହିଁ। ଚାକିରି ମିଳିଲେ ଆପଣଙ୍କୁ ବାହା ହେବା ପାଇଁ ଟାଇମ୍ ମିଳିବ ନାହିଁ। ମ୍ୟାରେଜ୍ କଲେ ଆପଣ ଗୋଟିଏ ଖଟରେ ଶୋଇପାରିବେ ନାହିଁ। ଆଉ ଆପଣ ଗୋଟିଏ ଖଟରେ ନ ଶୋଇଲେ ଆପଣଙ୍କର ସନ୍ତାନ ସନ୍ତତି କିପରି ଆସିବେ? ଭାରତୀୟମାନେ ଜାଣିପାରନ୍ତି ନାହିଁ। ସେମାନଙ୍କ ମାଇଣ୍ଡ ନାହିଁ ଦେଶରେ ଯାଇକି ଅଛି, ନା ସେଇ ଦେଶ ହିଁ ତାଙ୍କ ମୁଣ୍ଡରେ ଆସିକି ପଶିଛି। ଆଉ ଯେତିକି ଦିନ ପର୍ଯ୍ୟନ୍ତ ଆପଣ ଅନ୍ୟର ଇଶାରାରେ କାର୍ଯ୍ୟ କରିବେ, ସେତିକି ଦିନ ପର୍ଯ୍ୟନ୍ତ ଆପଣ ଚାକର ହୋଇ ହିଁ ରହିବେ, ମାଲିକ ନୁହଁ। ବଡ଼ ଚାକର ହେବା ସହିତ ଛୋଟ ମାଲିକ ବି ହୁଅନ୍ତୁ, ଏବଂ ଏହା ଆପଣ ଚାହିଁଲେ ହିଁ ସମ୍ଭବ, ନହେଲେ ଏମିତି ହିଁ ହେବ।